शंख घंट घंटा मंत्र ध्वनि प्रकम्पित होउछि देवीपीठ पूजा मंडप मंडप आज सप्तमी पीठ से आज माँ का अष्टमी सारा वर्ष भक्त यही दिन को अनेक रही था माँ आगमन को किंतु चलित वर्ष भक्त तो अनेक रही किंतु कोरोना कटकणा सबू फिका कर दे पूजा माहौल को ए वर्ष बिगाड़ी खबर अभियान आरंभ करवा ए संपर्कित खबर जितेबले दशहरा कथा आसे माँ जगत जननी पूजार कथा आसे सेते आपे आपे आखि सामना को चली आसे कटक भुवनेश्वर सुच तोरण चांदी मेढ़ स्वर्ण अलंकार खचित माँ मृणुमयी प्रतिमा किंतु चलित वर्ष ए किटा व्यतिक्रम देखा मिलू ना से सुच तोरण रही ना से आलोक माड़े आखि झलसुची से जाक जमक पूजा हो माँ किंतु रीतनीति अनुजाई माँ धरापृष्ठ को अवतरण कर धरापृष्ठ से माँ विराजमान करती करोना रूपक राक्षस को मारे कथा साहित्यिक मैंने कहते अन्य माने जो माने आध्यात्मिकवादी लोक अच्छा से मैंने एक कथा को कहते माँ आसी माने करोना जीव माँ ही संहार करे आसतु कटक भुवनेश्वर दुई प्रतिनिधि आम रही विभिन्न पूजा मंडप सीधासलख देखा जे से चलित बर्ष किभली पूजा चली आसतु वर्तमान प्रथम कटक जावा आम प्रतिनिधि किरण कानून रही भुवनेश्वर अमरंजन सिंह रही किरण प्रथम आपत कहतु तो आपड़ क्यों पूजा मंडप अच्छा से कौन स्वतंत्र नीतिकांति सहित पूजा चली आज विशेष भाव माँ सारा शारदीय बोध फोन लाइन टी कटि जा किरण इशारा करुँचर जोजोग करने चेष्टा करमय रंजन सिंह आम प्रतिनिधि भुवनेश्वर रही अमय आप नयापल्ली सहीदनगर दुईट पूजा मंडप पूर्व बुलेटिन गुड़िक बुले सारी माँ पूजा देखुंत वर्तमान आपड़ क्योंठी अच्छा से माँ कि चली पूजा निश्चित भाव मनोज आप सीधा दृश्य टे देखापी चाहिए बर्तमान अच्छा और स्टेशन बजार अच्छा आप सीधा सड़क दृश्य देखुवे आम न्यूज सेवन टीवी स्क्रीन माध्यम से दर्शक देखा चाहिए भक्त देखा चाहिए जेहतु आप जानते चलित बर्ष भक्त कटक रही अर्थात मंडप को आसी पारे भक्त सब बड़ कथा रोच मनोज ये दृश्य अलग कारण बर्तमान माँ का चक्षुदान सरी माँ का पूजा रीति आरंभ सका आरती कथा कह सूर्यपूजा कहद बर्तमान चंडी पठा आरंभ अर्थात मंत्र हुड़ोड़ी गोटे प्रकार आध्यात्मिक परिवेश सृष्टि सीधासलख दृश्य देखुए बर्तमान माँ का पूजा आरंभ हो सारी और बड़ कथा स्टेशन बजार चलित बर्ष गुणिक आम जानी मनोज जो किसी आगधार मंडप कथा भुवनेश्वर कहा जाए तो स्टेशन बजार से भितर अन्यतम ये बर्ष जदि कोविड्र कटक रही किनल मध्यम सीधासलख देखिपे फेसबुक पेज और यूट्यूब मध्यम दर्शक मान भक्त मैंने सीधासलख स्टेशन बजार जहाँ किसी पूजा हम ताको देखिपारे कि पकड़ आउ गोटे कथा रोचे जो अष्टमी नवमी कथा कहु जो मैंने पूर्व जहाँ नंबर डायल कराई तथा स्टेशन बजार पक्ष जो नंबर टी दिखाई ताको जो मैंने रेजिस्ट्रेशन कर दशमी नवमी दशमी सीधा सड़क घर बस पूजा कर अर्थात ब्राह्मण के मंत्र जहाँ पढ़े आप सीधा सड़क से निज घर पूजा करें टी आलोचना करवा सागर जो सदस्य अच्छा आलोचना करवा ए वर्ष आज्ञा आमर दुर्गा पूजा कमिटी तरफ ऑनलाइन प्रसाद फ्री डिलीवरी कराई सहित आपड़ अष्टमी नवमी दशमी पूजा घरे बस आम ब्राह्मण एपटे गूगल मीट्रे बसवे आपण मैंने घरे बस भी दर्शन करेंगे माँ को सहित पूजा विधि भी ब्राह्मण जमी कहे से हिसाब से घरे बस भी पूजा करेंगे राजधानी जी पूजा मंडप रही स्टेशन पर भितर गोटे आग जो गोटे कंपिटिशन रही है साजसज्जा नहीं कितनी कमी प्रिपेरेसन के सरकार गाइडलाइन को कमी पालन कर आपण देखिपे चारिपट जाक आम पूरा घेरव कराई भक्त किए न आसतु भक्त जदि भी अच्छा आम रोकते रोक पार्न चेस्टा रिक्वेस्ट करूँ से बाहर बाहर पलांतु आनल दर्शन करूँ आम रिक्वेस्ट यह रोचे से अनल दर्शन करूँ एटी आसिकी भिड़ न जमातु आँ जदि भी आसे आम कहूँ आप दयाक चली जातु अनल दर्शन कर गोटे बड़ कथ रही माँ का पूजा अर्चन आरंभ होती चक्रीदान के पूजा का संध्या बेले आमर बेल बड़े सरला सका सका सूर्य पूजा संगे चक्षुदान कराला चक्षुदान सरला महासप्तमी विधि चलती
ଆପଣ ସିଧାସଳଖ ଯେମିତି ଶୁଣୁଥିଲେ ଆମେ ଆଉ ଟିକେ ଦୃଶ୍ୟ ହିଁ ଦେଖିବାକୁ ଚାହିଁବେ, ଆପଣ ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ପିଣ୍ଟୁ କହିବି ସେ ଆପଣ ସେଇ ଦୃଶ୍ୟ ହିଁ ଦେଖିବେ, କାରଣ ଯେହେତୁ କଟକଣା ରହିଛି ଆମେ ମଣ୍ଡପକୁ ଆସିପାରିବାନି, ଦର୍ଶନ ମଧ୍ୟ କରିପାରିବାନି। କିନ୍ତୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ରହିଛନ୍ତି ଦର୍ଶକ ରହିଛନ୍ତି ତାଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଏଇ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ, ଦେଖାଉଛୁ ମଧ୍ୟ। ଆମେ ପୂର୍ବରୁ ଦୁଇଟି ମଣ୍ଡପ ଦୃଶ୍ୟ ଦେଖିଲେ, ଆମେ ବର୍ତ୍ତମାନ ତୃତୀୟ ମଣ୍ଡପ ଅର୍ଥ ଷ୍ଟେସନ ପଚାରି ଏଇ ଦୃଶ୍ୟ ଦେଖୁଛେ। ଆଉ ସିଧାସଳଖ ଆପଣ ଦେଖେଇ ପାରୁଥିବେ କର୍ତ୍ତ ବସିଛନ୍ତି ବ୍ରାହ୍ମଣଙ୍କ ଯେଉଁ ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରକମ୍ପିତ ହେଉଛି ଷ୍ଟେସନ ବଜାର ଏରିଆଟି, ଅଞ୍ଚଳଟି ପ୍ରକମ୍ପିତ ହେଉଛି। ଏବଂ ମାଙ୍କର ପୂଜା ରୀତି ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି, ଅର୍ଥାତ୍ ସପ୍ତମୀ ପୂଜାର ଯାହା ରୀତିନୀତି ବା ଯାହା ବିଧି ରହିଥିଲା ସକାଳୁ ଆରମ୍ଭ ହୋଇଛି। ପ୍ରଥମେ ଆଳତୀ ସରିଥିଲା, ସୂର୍ଯ୍ୟ ପୂଜା ସରିଥିଲା, ବର୍ତ୍ତମାନ ଚଣ୍ଡୀ ପାଠ ଆରମ୍ଭ ହୋଇଛି। ଏବଂ ଯାହା ଆମକୁ ସଦସ୍ୟ ସୂଚନା ଦେଉଥିଲେ, ଆପଣ ସିଧାସଳଖ ଷ୍ଟେସନ ବଜାର ଦୃଶ୍ୟ ଫେସବୁକ ପେଜ୍ କିମ୍ବା ୟୁଟ୍ୟୁବ୍ରେ ଦେଖିପାରିବେ। ଆପଣ ମଣ୍ଡପକୁ ଆସନ୍ତୁନି, ସରକାରଙ୍କ ଗାଇଡ୍ଲାଇନ୍ ରହିଛି, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଲକୁଲ, ଷ୍ଟେସନ ବଜାରରେ ବହୁତ ବଢ଼ିଆ ଭଲ ତୋରଣ ସେମାନେ କରନ୍ତି, ପ୍ରତିବର୍ଷ ସେମାନଙ୍କର ନୂଆ ନୂଆ ଟିମ୍ ଥାଏ। କିନ୍ତୁ ଚଳିତ ବର୍ଷ କେବଳ ମାଆଙ୍କର ରୀତିନୀତି ଅନୁଯାୟୀ ପୂଜା କରାଯାଉଛି, କରୋନା କଟକଣାକୁ ଆଖିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। କଟକରେ ଆମ ପ୍ରତିନିଧି କିରଣ କାନୁନଙ୍କ ରହିଛନ୍ତି। କିରଣ, ବର୍ତ୍ତମାନ କଟକରେ ଆପଣ କେଉଁ ପୂଜା ମଣ୍ଡପରେ ରହୁଛନ୍ତି, ସେଠି ମାଆଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି? ଦେଖନ୍ତୁ, ଏହା ପୂର୍ବରୁ ଦେଖିଥିଲେ ତେଲେଙ୍ଗା ବଜାର, ବର୍ତ୍ତମାନ ଆମେ ଖାନନଗର ପୂଜା କମିଟିରେ ଅଛି। ମାଆଙ୍କ ମୃଣ୍ମୟ ମୂର୍ତ୍ତି ଟିକେ ବା ଦର୍ଶନ କରିବାକୁ ଦେଖିବି, ପ୍ରଥମେ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ, କାହିଁକିନା ଚଳିତ ବର୍ଷ କରୋନା କଟକଣା ପାଇଁ ଦର୍ଶକମାନେ ବା ଭକ୍ତମାନେ ଆସିପାରୁନାହାନ୍ତି, ଯେଉଁ ଦୁଃଖ ମାଆଙ୍କ ପାଇଁ ଏଠାରେ ଜଣାଉଛନ୍ତି। ତେଣୁକରି ଆମ ଦର୍ଶକମାନଙ୍କୁ ଆମେ କହିବୁ ଯେ ମାଆଙ୍କୁ ଦର୍ଶନ କରନ୍ତୁ, ଆମ ଟିଭି ମାଧ୍ୟମରେ ଏ କରୋନା ସମୟରେ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରନ୍ତୁ, ସେଥିପାଇଁ ଆସିପାରୁନାହାନ୍ତି ଭକ୍ତମାନେ। ତେବେ ଭକ୍ତମାନେ ନ ଆସିପାରିବାରୁ ସମସ୍ତଙ୍କ ମନରେ ଦୁଃଖ ରହୁଛି, ମୂର୍ତ୍ତି ମଧ୍ୟ ଛୋଟ ହୋଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଜାକଜମକରେ କଟକ ଦଶହରା ହେବା କଥା ଏ ବର୍ଷ ହୋଇପାରିନାହିଁ। ଆମେ ବର୍ତ୍ତମାନ କଥା ବା ସମ୍ପାଦକ ଅଛନ୍ତି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ପ୍ରଫୁଲ୍ଲ ସାହୁ, ଯିଏକି ସର୍ବଦା ଆମକୁ କହି ଆସନ୍ତି ବା ସବୁ ଜିନିଷରେ ଆମକୁ କୁହନ୍ତି, ଆମେ ପଚାରି ବୁଝିବା ଏ ବର୍ଷ ପୂଜା କେମିତି କରାଯାଉଛି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶାରଦୀୟ ଅଭିନନ୍ଦନ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଆମେ ପୂଜା କରୁଛୁ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଦର୍ଶକମାନଙ୍କୁ, ସେମାନେ ଘରେ ରହି ଦୂରଦର୍ଶନ ମାଧ୍ୟମରେ ବା ଟିଭି ଚ୍ୟାନେଲ ମାଧ୍ୟମରେ ଯେ ମାଆଙ୍କର ପୂଜାକୁ ଦର୍ଶନ କରନ୍ତୁ, ଘରେ ରହି ମାଆଙ୍କ ଫଟୋ ସ୍ଥାପନ କରି ମାଆଙ୍କୁ ଘରେ ରହି ପୂଜା କରନ୍ତୁ, ଭୋଗ କରନ୍ତୁ, କୌଣସି ପ୍ରକାର ବାହାରକୁ ଆସନ୍ତୁ ନାହିଁ ବା ସଂକ୍ରମିତ ସେମାନେ ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। କଟକ ସହରରେ ବର୍ତ୍ତମାନ ସଂକ୍ରମିତ ହାର କମିଛି, ତେଣୁ ଆମେ ସମସ୍ତେ ସହଯୋଗ କଲେ ଏ କରୋନା ମହାମାରୀ ନିଶ୍ଚିତ ଭାବେ ଆମ ସହରରୁ ଦୂରେଇ ଯିବ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ମଣ୍ଡପକୁ ଭୋଗ ନେଇକି ଆସିବେ ନାହିଁ ବା ଆପଣ ମଣ୍ଡପ ବାହାରକୁ ଘରୁ ବାହାରନ୍ତୁ ନାହିଁ। ଦେଖିବା ପାଇଁ କ'ଣ ବ୍ୟବସ୍ଥା? ଦର୍ଶକମାନେ ଦେଖିବା ପାଇଁ ଆମେ ପୂଜା କମିଟି ତରଫରୁ ଖାନନଗର ପୂଜା କମିଟି ଆପଣଙ୍କ ୟୁଟ୍ୟୁବ୍ରେ ମାରିଲେ ଆପଣ ଦେଖିପାରିବେ ଏଠିକାର ଖାନନଗର ପୂଜା ମଣ୍ଡପର ସମସ୍ତ ପୂଜାର ଧାରା ବିବରଣୀ। ତେଣୁ ଆପଣ ଘରେ ରହି ଦେଖନ୍ତୁ ଏବଂ ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାୟ ଅଧିକାଂଶ ସମୟ ପୂଜାର ବିଭିନ୍ନ ଦୃଶ୍ୟ ପ୍ରଦର୍ଶିତ ହେଉଛି, ଆପଣମାନେ ଘରେ ରହି ଦେଖନ୍ତୁ। ପୂଜା ମାଆଙ୍କର କ'ଣ? ଆଜି ସକାଳୁ ଆମେ 8:30 ମଧ୍ୟରେ 8:30 ମଧ୍ୟରେ ଆମେ ନଦୀରୁ ଘଟ ଆଣି ସ୍ଥାପନ କରିଛୁ, ନବପତ୍ରିକା ପ୍ରବେଶ ହୋଇସାରିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ସପ୍ତମୀ ପୂଜା ଆରମ୍ଭ ହେବ, ମାଆଙ୍କୁ ଚକ୍ଷୁଦାନ କରାଯିବା ସହିତ ହୋମ ଭୋଗ ପୁଷ୍ପାଞ୍ଜଳି ଇତ୍ୟାଦି କରାଯିବ। ଯାହା ଶୁଣୁଥିଲେ ସମ୍ପାଦକ କହୁଥିଲେ ତାଙ୍କର ବ୍ୟବସ୍ଥା କରାଯାଇଛି ୟୁଟ୍ୟୁବ୍ ମାଧ୍ୟମରେ, ଲୋକମାନେ ଘରେ ବସି କିଭଳି ଦେଖିପାରିବେ ସେ ବ୍ୟବସ୍ଥା କରାଯାଇଛି। କରୋନା କଟକଣା ସକାଶେ ସମସ୍ତେ ଦେଖୁଥିବେ ପୂଜକଙ୍କଠୁ ଆରମ୍ଭ କରି କର୍ତ୍ତାଠୁ ଆରମ୍ଭ କରି ସମ୍ପାଦକଠୁ ଆରମ୍ଭ କରି ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ଯେଉଁ ରହିଛି ରୀତିନୀତି ସେହି ଅନୁସାରେ ପୂଜା କରାଯାଉଛି। ପୁରା ଆବଦ୍ଧ କରାଯାଇଛି, ପରିବେଶକୁ ପୁରା ବାହାରୁ କ୍ଲୋଜ୍ କରାଯାଇଛି, କେହି ଆସିପାରିବେ ନାହିଁ, କାହିଁକିନା କମିଶନର ପୋଲିସକୁ ପୂଜା କମିଟି ତରଫରୁ ଅଣ୍ଡରଟେକିଂ ମଧ୍ୟ ଦିଆଯାଇଛି, 7 ଜଣରୁ ଅଧିକ ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସବୁ କଟକଣା ଭିତରେ ମା' ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ଚକ୍ଷୁଦାନ ହେବ, ମାଆଙ୍କର ସପ୍ତମୀ ପୂଜା ହେବ। ତେବେ ସେହି ଖାନନଗରର ମୃଣ୍ମୟ ଦୃଶ୍ୟ ଆପଣମାନେ ଦେଖୁଥିଲେ, ଏହା ପୂର୍ବରୁ ଆମେ ତେଲେଙ୍ଗା ବଜାର ଦେଖାଉଥିଲୁ, କିନ୍ତୁ କଟକ ଦଶହରା ଏଥର ଚମକ ହରାଇଛି ଆମେ କହିପାରିବା, କାହିଁକିନା ସେ ତୋରଣ ନାହିଁ, ସେ ଆଲୋକମାଳ ନାହିଁ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଆଉ କଟକଣାକୁ ମାନିକି ସମସ୍ତେ ପୂଜା କରୁଛନ୍ତି। ତେବେ ଯାହା ବି ହେଉ, ଖାନନଗର ପୂଜା କମିଟି ତରଫରୁ ଯେଉଁ ମଣ୍ଡପକୁ ଟିକେ ସଜାଯାଇଛି ଭିତରେ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରି ରଖାଯାଇଛି, ଖାନନଗର ପୂଜା କମିଟି ପ୍ରତ୍ୟେକ ବର୍ଷ ଚାନ୍ଦି ମେଢ ଶୋଭା ପାଇଥାଏ ଏବଂ ସୁଉଚ୍ଚ ତୋରଣ କରିଥାଏ, କାହିଁକିନା ଏଇଟା କଟକକୁ ପ୍ରବେଶ କରିବାର ପ୍ରଥମ ନଦୀକୂଳ ରାସ୍ତା ଯେଉଁଟା କୁହାଯାଏ, କାଠଯୋଡ଼ି ଦେଇକି ପ୍ରବେଶ କରିବା ରାସ୍ତା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ସବୁକିଛିକୁ ଫିକା କରିଦେଇଛି ଏବଂ ମା' ଦୁର୍ଗାଙ୍କ ପୂଜା ଚାଲୁଥିଲେ ମଧ୍ୟ ସେଭଳି ମାହୋଲ ବା ସେଭଳି ଚମକ ଦେଖିବାକୁ। ବିଲକୁଲ ବିଲକୁଲ, ଆମେ ଦେଖିପାରୁଛୁ କିରଣ ଯେ ମାଆଙ୍କର
ମୃଣ୍ମୟୀ ମୂର୍ତ୍ତି ବା କଟକଣା ଅନୁଯାୟୀ 4 ଫୁଟ ଭିତରେ ରହିଛି। ଅତି ଛୋଟିଆ ସୁନ୍ଦର ମୂର୍ତ୍ତିଟିଏ ମାଆଙ୍କର ନିର୍ମାଣ କରାଯାଇଛି। ଚାନ୍ଦି ମେଢ଼ ହୋଇଛି, ମାଆ ସୁନାରୂପା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି, ପୂଜା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଗତସିଂହପୁର ଯିବା। ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଆପଣ ଜଗତସିଂହପୁରରେ କେଉଁଠି ଅଛନ୍ତି, କେମିତି ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା? ଦେଖନ୍ତୁ ମନୋଜ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ମାଆ ଜଗତଜନନୀ କୃପାମୟୀ କରୁଣାମୟୀ ମାଆ ସାରଳାଙ୍କ ପୀଠରେ। ଆଜି ହେଉଛି ମାଆ ସାରଳାଙ୍କର ପବିତ୍ର ପାର୍ବଣ ଯାତ୍ରା। ଏ ପାର୍ବଣ ଯାତ୍ରା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଦିନ ଶେଷ ହୋଇଥାଏ। ଆଜି ହେଉଛି ଶେଷ ଦିବସ। ଚଳିତ ବର୍ଷ ଯେହେତୁ ମଳ ମାସ ପଡ଼ିଥିଲା, ତେଣୁ ଚଳିତ ବର୍ଷ 45 ଦିନ ପାର୍ବଣ ପୂଜା କରାଯାଇଛି ଏବଂ ଆଜି ଦିବସରେ ଶ୍ରଦ୍ଧାଳୁମାନେ ଆସି ନବାନ୍ନ ଲାଗି କରିଥାନ୍ତି। ତାଙ୍କ ବିଲରେ ବା କ୍ଷେତରେ ଯେଉଁ ନୂଆ ଧାନ ହୋଇଥାଏ, ସେଇ ଧାନରେ ଚୁଡ଼ା କରି ଚୁଡ଼ା ଘଷା ଭୋଗ ଲାଗି କରି ଫେରିଥାନ୍ତି ଏବଂ ଚୁଡ଼ା ଘଷା ଭୋଗ ଲାଗି କଲେ ମାଆଙ୍କୁ ନବାନ୍ନ ଭୋଗ ଟିକେ ପରିବେଷଣ କରିଦେଲେ ଫସଲ ଭଲ ହୁଏ, ପରିବାର ସୁଖ ଆଉ ଶାନ୍ତିରେ ରୁହେ। ଏହି ମହତ୍ତ୍ୱ ନେଇ ଭକ୍ତ ଆସିଥାଏ ଆଜି ମାଆଙ୍କ ପାଖକୁ, ଟିକିଏ ଦର୍ଶନ କରିବ ଆଉ ଚୁଡ଼ା ଲାଗି ଭୋଗ କରିଯିବ। ଆମ ସହିତ ଅଛନ୍ତି ମାଆଙ୍କର ସେବାୟତ। ଆଜିର ତାତ୍ପର୍ଯ୍ୟ କ'ଣ ରହିଛି, ଯେଉଁ ଚୁଡ଼ା ଲାଗି କରାଯାଏ, ନବାନ୍ନ ଲାଗି କରାଯାଏ, କ'ଣ ତା'ର ତାତ୍ପର୍ଯ୍ୟ ରହିଛି? ଯେଉଁ ଭକ୍ତମାନେ ଆଜି ଚୁଡ଼ା ନେଇ ଆସନ୍ତି, ସେମାନଙ୍କର ଧାରଣା ଯେ ମାଆଙ୍କ ପାଖରେ ନୂଆ ଚୁଡ଼ା ପୂଜା କଲେ ମାଆ ଆଶୀର୍ବାଦ ଦେଇଥାନ୍ତି। ତେଣୁ ପ୍ରାୟ ହଜାର ହଜାର ଭକ୍ତ ଚୁଡ଼ା ଟୋକେଇ ନାଳିଆରେ ଆଣି ମାଆଙ୍କ ପାଖରେ ପହଞ୍ଚିଥାନ୍ତି। ଯେଉଁ ସେବାୟତମାନେ ଅଛନ୍ତି ସେମାନେ ତାକୁ ଅବଶ୍ୟ ନ କରିପାରିଲେ ସେମାନେ ଲୁଗା ପଟା ନୂଆ ଆଣିକରି ଆସିଥାନ୍ତି, ପିନ୍ଧିକିରି ଚୁଡ଼ା ଗୋଳାନ୍ତି, ନିଜେ ଘଷିକିରି ଆମକୁ ଦିଅନ୍ତି, ଆମେ ନେଇ ମାଆଙ୍କ ପାଖରେ ପିନ୍ଧିକାରି ଥୋଇ ପୂଜା କରି ତାଙ୍କୁ ତାକୁ 44 ଧାରା ଜାରି ହୋଇଛି, କେମିତି ବନ୍ଦ ଅଛି ବର୍ତ୍ତମାନ? ଏ ବର୍ଷ ଯେଉଁ କୋଭିଡ଼ ସକାଶେ ସବୁ ବନ୍ଦ ଅଛି, ଆମେ ଯାତ୍ରୀମାନଙ୍କୁ ଫୋନ୍ ଦ୍ୱାରା ମନା କଲୁ ଯେ ଆପଣମାନେ ଚୁଡ଼ା ଆଣିକରି ଆସିବେ, ମାନେ ଅମଣିଆ ଭୋଗ। ଯଦି ପ୍ରଶାସନ ପରମିସନ ନ ଦିଏ ତାହେଲେ ସେ ବନ୍ଦ ହୋଇଯିବ, ତେଣୁ ସେଇଟା ଫୋପଡ଼ା ହେବା ଛଡ଼ା ଆଉ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ଆପଣମାନେ ଆଉ ଚୁଡ଼ା ଆଣିକରି ଆସନ୍ତୁ ନାହିଁ, ଯାହା ଯେମିତି ଟିକିଏ ଆସି ଭୋଗରାଗ କରିଦେଇ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରି ଯାଆନ୍ତୁ। କ'ଣ କ'ଣ ଆଜି ସବୁ ଦେବନୀତି ସରିଲାଣି ମାଆଙ୍କର? ମାଆଙ୍କର ସକାଳ ମାର୍ଜନା, ବାଳଭୋଗ ପୂଜା, ତାପରେ ବାଳଭୋଗ ପୂଜା ସରିଲାଣି, ତାପରେ ଏବେ ଚାଲିବ, ଏବେ ମାଆଙ୍କର 16 ଉପଚାର ପୂଜା ଚାଲିବ। ଦେଖିଥିଲେ କି 16 ଉପଚାର ପୂଜା ମାଆଙ୍କୁ କରାଯାଉଛି ଏବଂ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଆମ ସହିତ ଅଛନ୍ତି। କେଉଁଠୁ ଆସିଛନ୍ତି ଆପଣ, କେତେ ବାଟରୁ ଆସିଛନ୍ତି? ଆମେ ଘର ହୋଇଛୁ, କେଉଁଠି ଦର୍ଶନ ହେଲା ମାଆଙ୍କର? ମାଆଙ୍କ ଦର୍ଶନ ହେଇପାରୁନି, ଘର ପାଖରେ ହେଲେ ମଧ୍ୟ ଦର୍ଶନ ହେଇପାରୁନି, 184 ଜାଗା କୌଣସି ଦର୍ଶନ କରିପାରୁନୁ ଆମେ। ଆଉ ଭିଡ଼ ଯେମିତି ଆମେ ଠାକୁରଙ୍କୁ ଦର୍ଶନ କରିପାରୁନୁ କୋଭିଡ଼ ହେଇଛି ଆଉ। ଆଜ୍ଞା, କୋଭିଡ଼ ଯୋଗୁଁ? ଆଜ୍ଞା, ଯାହା ଦେଖୁଥିଲେ କୋଭିଡ଼ କଟକଣା ଯୋଗୁଁ ମାଆଙ୍କୁ ଦର୍ଶନ କରିବା ସମ୍ଭବ ହେଉନାହିଁ, ତଥାପି ଭକ୍ତ ଆସିଛି ମାଆଙ୍କ ପାଖକୁ, ଟିକେ ଆସି ବାହାରୁ ଟିକେ ଦର୍ଶନ କରିଦେବ, କାରଣ ମାଆ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ବିରାଜମାନ କରିଛନ୍ତି। ମାଆ ଦୁର୍ଗତି ନାଶିନୀ ଭାବରେ ଆଜି, ମହିଷାସୁର ମର୍ଦ୍ଦିନୀ ଭାବରେ ଆଜି ମାଆ ସମସ୍ତଙ୍କୁ ଦର୍ଶନ ଦେବେ। ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିଣୀ, ଭୂରି କୁଟୁମ୍ବିଣୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ, ରମ୍ୟକ ବର୍ଦିନୀ ଶୈଳ ସୁତେ। ତେଣୁ ମାଆ ଜଗତଜନନୀ କୃପାମୟୀ ମାଆ କବିକଣ୍ଠ ରତ୍ନମାଳା ସାରଳାଙ୍କର ଆଜି ଏହି ପବିତ୍ର ଯେଉଁ ପାର୍ବଣ ଯାତ୍ରାର ଶେଷ ଅନ୍ତିମ ଦିବସ, ଆଜି 108 ବଳି ଦିଆଯିବ ପଣା ଭୋଗ। ପୂର୍ବରୁ ପଣା ଭୋଗ ଦିଆଯାଉଥିଲା, ନରବଳି ଦିଆଯାଉଥିଲା, ପଶୁବଳି ଦିଆଯାଉଥିଲା, ଯେଉଁ ପ୍ରଥା ରହିଥିଲା ଦୀର୍ଘ ବର୍ଷ ହେଲା ଏଥିରେ ସଂସ୍କାର କରାଯାଇଛି। ମା ସାରଳାଙ୍କ ପୀଠରେ ପୂର୍ବରୁ କୋଭିଡ୍ ନିୟମକୁ ମାନି କିଭଳି ଭାବେ ସମସ୍ତେ ମାଆଙ୍କର ଆରାଧନା ନିଜ ଘରେ କରିପାରିବେ, ପ୍ରାର୍ଥନା ନିଜ ଘରେ କରିପାରିବେ, ଉପସ୍ଥାନ ନିଜ ଘରେ କରିପାରିବେ, ସେଥିପାଇଁ କୁହାଯାଇଛି। ଆମ ପ୍ରତିନିଧି ମନୋଜ ଦାସ ଝଙ୍କଡ଼ବାସିନୀ ମା ସାରଳାଙ୍କ ପୀଠରୁ ଏ ନେଇ ଅଧିକ ସୂଚନା ଦେଉଥିଲେ। ଆସନ୍ତୁ ବର୍ତ୍ତମାନ ଜୟପୁର ଯିବା। ଆମ ପ୍ରତିନିଧି ପଦ୍ମନାଭ ହୋତା ସେଠି ରହିଛନ୍ତି। ପଦ୍ମନାଭ, ଜୟପୁରରେ କେମିତି ଚାଲିଛି ମାଆଙ୍କ ପୂଜା? ମନୋଜ, ଚିତ୍ର ଦେଖିବା ପାଇଁ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ କନକ ଦୁର୍ଗା ମନ୍ଦିରରେ ପହଞ୍ଚିଛୁ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମାଆଙ୍କର କିପରି ଭାବରେ ଏଠି ପୂଜାର୍ଚ୍ଚନା ଚାଲିଛି। କାହିଁକିନା ଆପଣ ଜାଣିଛନ୍ତି କରୋନା ସଙ୍କଟ ଯୋଗୁଁ ସବୁଠି କୋଭିଡ଼ ଗାଇଡ଼ଲାଇନ୍ସକୁ ଜାରି କରି ଦିଆଯାଇଛି, ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରିକିରି ମାଆଙ୍କର ମନ୍ଦିରରେ ମଧ୍ୟ
କୋଭିଡ୍ ଗାଇଡ଼ଲାଇନ୍ସ ଏବଂ କରୋନା କଟକଣା ମଧ୍ୟରେ ପୂଜା ଚାଲିଛି, କାହିଁକି ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଚାଲିଛି ସେ ଗାଇଡ଼ଲାଇନ୍ସ ଅନୁସାରେ ହିଁ ସବୁଠି ପୂଜାର୍ଚ୍ଚନା ଚାଲିଛି। ଆଉ ଆପଣ ଦେଖୁଛନ୍ତି କିପରି ଭାବରେ ଏଠି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଏଠି ସପ୍ତମୀ ପୂଜାର୍ଚ୍ଚନା ଚାଲିଥିବା ମାଆଙ୍କର ଯାହା ସୂଚନା ମଧ୍ୟ ଦେଉଛନ୍ତି। ଆପଣ ଦେଖୁଛନ୍ତି ଜୟପୁର କନକ ଦୁର୍ଗା ମନ୍ଦିରରୁ ମାଆଙ୍କର ମହାସପ୍ତମୀ କିପରି ଭାବରେ ଏଠାରେ ପାଳନ କରାଯାଉଛି। ଆଉ ଗୋଟେ ସୂଚନା ମଧ୍ୟ ମନୋଜ ଆପଣଙ୍କୁ ଦେବା ପାଇଁ ଚାହିଁବି, କରୋନା କଟକଣା ଯୋଗୁଁ ଜୟପୁର ସହରରେ ଯେଉଁ ରହିଛି 6 ଜାଗାରେ ହିଁ ମଣ୍ଡପରେ ହିଁ ମାଆଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ବିଭିନ୍ନ ଯେଉଁ ଦେବୀପୀଠ ଅଛି ସେ ଦେବୀପୀଠରେ ମଧ୍ୟ ମହାସପ୍ତମୀ ପୂଜା ପାଳନ କରାଯାଉଛି। ଟିକେ ଅଧିକ ସୂଚନା ନେବା ଆଜି ମାଆଙ୍କର କ'ଣ କେମିତି ପୂଜାର୍ଚ୍ଚନା ଚାଲିଛି, ମହାସପ୍ତମୀର କ'ଣ ମହାତ୍ମା ରହିଛି, ଆଉ ଏଠି କେମିତି ପୂଜାର୍ଚ୍ଚନା ଚାଲିଛି ମନ୍ଦିରରେ କ'ଣ କହିବେ? ବର୍ତ୍ତମାନ ଅବସ୍ଥାରେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକରି ଆମେ କେବଳ 7 ରହିକରି ମନ୍ଦିରରେ କର୍ତ୍ତା ପଣ୍ଡିତ ସେବକ ସେବାୟତଙ୍କ ଦ୍ୱାରା ପରମ୍ପରାଗତ ଅଧିକାରରେ ଯେଉଁ ପୂଜା କରିବାର କଥା ସେହି ପୂଜାଟା ଆମେ ଆରମ୍ଭ କରୁଛୁ ଆଉ ପୂଜା ଚାଲିଛି ସ୍ୱରୂପରେ। ପ୍ରତିବର୍ଷ ଶ୍ରଦ୍ଧାଳୁ ଆସୁଥିଲେ, ଯେଉଁମାନେ ଭକ୍ତ ଆସୁଥିଲେ ଦର୍ଶନ କରୁଥିଲେ ମାଆଙ୍କର, ସେତେବେଳେ ବହୁତ ବଢ଼ିଆ ପରିବେଶ ଥିଲା, ଆପଣମାନେ ବି ଖୁସି ଲାଗୁଥିବ ଯେହେତୁ ମନ୍ଦିରରେ ଆପଣମାନେ ପୂଜା ଅର୍ଚ୍ଚନ କରୁଥିଲେ। ଏବର୍ଷ ବିନା ଶ୍ରଦ୍ଧାଳୁରେ ବିନା ଭକ୍ତରେ ଯେଉଁ କରୁଛନ୍ତି କ'ଣ କହିବେ? ଆପଣଙ୍କର ଜୀବନରେ ଆପଣ ତ ବହୁତ ବୟସ୍କ ହେଲେଣି, କେବେ ଦେଖିଛନ୍ତି ଏମିତି ସିଚୁଏସନ୍ ଆସିଥିଲା ଦଶହରା ଯେ ଶ୍ରଦ୍ଧାଳୁ ଆସିବେନି ମାଆଙ୍କର ପୂଜାର୍ଚ୍ଚନା ହେଉଥିବ? ଦେଖନ୍ତୁ ସବୁ ବର୍ଷ ପୂଜା ପାର୍ବଣରେ ଯେଉଁ ପ୍ରକାର ଲୋକ ସମାହ ହେଉଥିଲେ ସେଇଟା ଏ ବର୍ଷ ହେଇପାରୁନି, ଯେହେତୁ କରୋନାର ନିର୍ଦ୍ଦେଶକୁ ମାନିକି ଆମକୁ ଚାଲିବାକୁ ପଡ଼ୁଛି। ବର୍ତ୍ତମାନ ସେ କରୋନାମୟୀ ମାଆ କରୁଣା କରନ୍ତୁ, ଆମ ସମସ୍ତଙ୍କୁ ଏହି ବିପଦରୁ ଉଦ୍ଧାର କରିକି ରକ୍ଷଣ କରିବା ପାଇଁ ଆମେ ବର୍ତ୍ତମାନ ମାଆଙ୍କର ଶ୍ରୀଚରଣରେ ସେବାୟତ ହିସାବରେ ଅନୁଦାନ ଅନୁଭବ କରୁଛୁ ଏବଂ ମାଆଙ୍କୁ ନିବେଦନ କରୁଛୁ ଯେ ମାଆ ସମସ୍ତଙ୍କୁ ସର୍ବମଙ୍ଗରେ ରକ୍ଷା ରଖନ୍ତୁ। ଆଉ ଦୁଃଖର କଥା ଯେ ପାର୍ବଣ ପୂଜାରେ ଆମେ ଯେଉଁ ସାମ୍ପ୍ରଦାୟିକ ପୂଜାଟା କରୁଛୁ ଆମେ ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ୁଛୁ ଏବେ, ଆଉ ଚଳିବାଟା ବି ବାଧ୍ୟ ଯେହେତୁ ଆଇନଟା କରାଯାଇଛି, ଆଇନକୁ ଉଲ୍ଲଂଘନ କରିବାକୁ ହେବ ନାହିଁ। ଆଉ ଆମର ଏଇଠି ଗାଁରେ ଆମେ ପୂର୍ବର ଐତିହ୍ୟ ପୂର୍ବର ଗୌରବଟାକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ପ୍ରଚେଷ୍ଟା ଚାଲିଛି ସେଇଟା ଏଇଟା ହେଉଛି ବାଦଖନ ରାଜାଙ୍କର ସ୍ଥଳୀ, ଏଇ ରାଜାଟା ହେଉଛି ବାଦଖଣ୍ଡ ବାଦଶାହଙ୍କର। ଏଇଠି କଥିତ ଅଛି ଆଉ କିମ୍ବଦନ୍ତୀ କହନ୍ତି ଯେ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ ବର୍ତ୍ତମାନ ଆସନ୍ତୁ ଯିବା ଯାଜପୁର। ଜୟପୁରରେ ଆପଣ ଦେଖୁଥିଲେ ମାଆଙ୍କର ଚାଲିଛି ସମସ୍ତ ରୀତିନୀତିର ପରମ୍ପରାର ସହିତ ମାଆଙ୍କର ପୂଜା ଚାଲିଛି। ଯାଜପୁର ଆସନ୍ତୁ ଯିବା, ଯାଜପୁର ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ମାଆଙ୍କର ପୂଜା ଯାଜପୁରରେ କେମିତି ଚାଲିଛି, ଆପଣ କେଉଁଠି ଅଛନ୍ତି? ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଅଛୁ ଯେଉଁ ମାଆଙ୍କ ବେଢ଼ା ବିରଜା ମନ୍ଦିର, ମାଆଙ୍କ ବେଢ଼ା ପାଖରେ ଆମେ ଅଛୁ। ଆଜି ହେଉଛି ମାଆ ବିରଜାଙ୍କର ମହାଷ୍ଟମୀ, ତ ଏଇ ମହାଷ୍ଟମୀରେ ଶ୍ରଦ୍ଧାଳୁମାନେ ଆସନ୍ତି ଦର୍ଶନ କରିବା ପାଇଁ। ଚଳିତ ବର୍ଷ ଯେଉଁ ରହିଛି କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁ ଆସିପାରୁନାହାନ୍ତି, କିନ୍ତୁ ବାରିଗେଟ୍ ମୁଁ ସମ୍ପୂର୍ଣ୍ଣ ମୋ ସହଯୋଗୀ ଅଛନ୍ତି, ସରୋଜ ଅଛନ୍ତି, କେଣ ଅଛନ୍ତି, ତାଙ୍କୁ କହିବି ଦେଖେଇବେ କେମିତି ଦୂରରୁ ଥାଇକି ମାଆଙ୍କୁ ଦର୍ଶନ କରୁଛନ୍ତି, ଅସନ୍ତୋଷ ଲାଭ କରୁଛନ୍ତି। ହେଲେ କାରଣ ଯେହେତୁ ମାଆଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କାରଣ ଏଇ ଯେଉଁ 9 ବ୍ୟାପୀ ମାଆଙ୍କର ପାଦର୍ଶନ କରିକି ତାଙ୍କର ମାନସିକ ପୂରଣ କରିଥାନ୍ତି, ତେବେ ଏଇ ଯେଉଁ ସମୟରେ ବର୍ତ୍ତମାନ କରୋନା କଟକଣା ଯୋଗୁଁ ଦର୍ଶନ କରିପାରୁନାହାନ୍ତି, ଦୂରରୁ ଥାଇକି ଦର୍ଶନ କରୁଛନ୍ତି, ମନରେ ଗୋଟେ ଦୁଃଖ ପ୍ରକାଶ ଥିଲେ ବି ମଧ୍ୟ କିନ୍ତୁ ମାଆଙ୍କୁ ଯେଉଁ ରହିଛି ଭାବ ବିହଳ ରହିଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମ ଅଛନ୍ତି ସିଧା, ଆମେ ପଚାରି ବୁଝା ସଭା ଅଛନ୍ତି, କ'ଣ କହିବେ ମାଆଙ୍କୁ ଦର୍ଶନ କରିବା ଆସୁଛନ୍ତି, କେମିତି କ'ଣ ଦର୍ଶନ କେଉଁଠି କରୁଛନ୍ତି? ଆମେ ତ ପଦାରେ ଦର୍ଶନ କରୁଛୁ, ଆଉ ଭାରି ଦୁଃଖ ଲାଗୁଛି, ଆମେ ବହୁତ ଅସୁବିଧାରେ ଆସିଛୁ, ମୁଁ ଆସିଛି ହେଉଛି ଭଦ୍ରପୁର ଆସିଛି, ଏତିକି କହିବି ଆଉ। ଦେଖି ବର୍ତ୍ତମାନ ମାଆଙ୍କର ଦର୍ଶନ କରିପାରୁ ଦୂରରୁ ଥାଏ ଦର୍ଶନ, ପ୍ରତିବର୍ଷ ପାଦର୍ଶନ କରନ୍ତି, ଏଥର ପାଦର୍ଶନ କରିପାରୁଛନ୍ତି ନା? କରିହେଉନି, କ'ଣ କହିବି ମାଆଙ୍କୁ ଦର୍ଶନ କରିବା ଆସୁଛନ୍ତି, ଦର୍ଶନ କରିବାକୁ ଆସିବ, ଦୁଃଖ ତ ଲାଗୁଛି, ଆମେ ଯାଜପୁରରୁ ବାସି, ଆମେ ପାଖ ଲୋକ ହେଇକି ଦର୍ଶନ କରିପାରୁନୁ, ଯେହେତୁ ମହାମାରୀ ଚାଲିଛି, ଯାହା ହଉ ମାଆଙ୍କ ପାଇଁ ଏତିକି ପ୍ରାର୍ଥନା କରିବେ ମହାମାରୀ ଖୁସିରେ ଦୂର ହେଇଯାଉ ମାଆଙ୍କ ଆଶୀର୍ବାଦରୁ। ଆମ ସହିତ ଆଉ ଜଣେ ଭାଇ କ'ଣ କହିବେ, କେତେବେଳେ ଆଇଲେଣି ମାଆଙ୍କୁ ଦର୍ଶନ କରିଥିଲେଣି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲି, ଏଥର ତ କୋଭିଡ଼ ପାଇଁ କିଛି ଦର୍ଶନ ହେଇପାରୁନି, ରଥ ବି ଟଣା ଏଥର ହେଇପାରିଲାନି, ପାଦ ଦର୍ଶନ ହେଇପାରିଲାନି, ସେ ଦୂରରୁ ଥାଇ ଠାକୁରଙ୍କର ପୁଣି ଟିକେ ପ୍ରସାଦ କରିବା ପାଇଁ ଆସିଥିଲି,
ଯାତ୍ରୀ ଏଠି କରିକି ଯିବି ବର୍ତ୍ତମାନ ଆଉ ଅପେକ୍ଷା କରିଛି ବହୁତ ସମୟ ହେଲାଣି ମାନଙ୍କ ଆସିଲେ ତ ଦେଖିବେ ଆମ ସହିତ ସେବାୟତ ଅଛନ୍ତି ଆମେ ସେ କଥା ହେବା ଆଜି କ'ଣ ରହିଛି ମାଆଙ୍କର ଅଷ୍ଟମୀ ଦିନ ପୂଜାର୍ଚ୍ଚନା କ'ଣ କହିବେ ଅଷ୍ଟମୀରେ ଆଜି ମାଆଙ୍କ ଅଷ୍ଟମୀ ଦୁର୍ଗାଷ୍ଟମୀ କ'ଣ କେମିତି ପୂଜାର୍ଚ୍ଚନା ରହିଛି ସକାଳ ଆଜି ମାଆଙ୍କର ମହାଷ୍ଟମୀ ପୀଠଦେବୀଙ୍କର ମହାଷ୍ଟମୀ ଆଜି ପୀଠଦେବୀଙ୍କର ଯଦି ମହାଷ୍ଟମୀ ଆଜି ଆଜି ଆମର ରାତି 8:00 ଯାଦରକିଣ ମହାସ୍ନାନ ମହାସ୍ନାନ ପରେ ଆମର ଷୋଡ଼ଶ ଉପର ପୂଜା ଆରମ୍ଭ ହେବ ଷୋଡ଼ଶ ଉପର ପୂଜା ଆରମ୍ଭରେ ସନ୍ଧି ପୂଜା ଆରମ୍ଭ ହେବ ସନ୍ଧି ପୂଜା ଆରମ୍ଭ ହେଲା ପରେ ମାଆଙ୍କର ହୋମ କାର୍ଯ୍ୟ ଆରମ୍ଭ ହେବ ଆଜି ଆମର ପୂର୍ଣ୍ଣ ହେଉଛି ବିନା ଭକ୍ତରେ ଆଜ୍ଞା ପୂଜା ଚାଲିଛି ଯାହା ସେବାୟତ ମାନେ ଯାହା ନାଗିପରି ସେବାୟତ ମାନେ ସେବା କରିକି ଯାହା ଯେମିତି ପୂଜା ପୂଜନା ଚଲେଇଛନ୍ତି ଯାତ୍ରୀମାନେ କେହି ଆସୁନାହାନ୍ତି ଦେଖି ମନୋଜ ଯେମିତି କହୁଥିଲେ ଯେ କେବଳ ସେବା ଦ୍ୱାରା ପୂଜାର୍ଚ୍ଚନା ଚାଲିଛି ବେଢ଼ା ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ଆଜି ଦିନରେ ହଜାର ହଜାର ଶ୍ରଦ୍ଧାଳୁ ପୁରା ସମାଗମ ଦେଖିବାକୁ ମିଳିଥାନ୍ତା କିନ୍ତୁ ଆଜି ଏ ଦାଣ୍ଡ ଦେଖନ୍ତୁ ମାଆଙ୍କ ବେଢ଼ା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି କେହି ଶ୍ରଦ୍ଧାଳୁ ନାହାନ୍ତି କେବଳ ସେବାୟତ ଅଛନ୍ତି ପୋଲିସ କର୍ମଚାରୀ ଅଛନ୍ତି କିନ୍ତୁ ମାଆଙ୍କୁ ଦର୍ଶନ କରୁଛନ୍ତି ଦୂରରୁ ଥାଇ ଦର୍ଶନ କରୁଛନ୍ତି ସେଇଠୁ ମାଆଙ୍କୁ ଦର୍ଶନ କରି ତାଙ୍କର ମାନସିକ ପୂରଣ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ବେଢ଼ା ପୁରା ଖାଁ ଖାଁ ଲାଗୁଛି ମନୋଜ ଧନ୍ୟବାଦ ସୁରେନ୍ଦ୍ର ଭାଇ ସମସ୍ତ ସୂଚନା ପାଇଁ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ଥିଲେ ଯାଜପୁରରୁ ମାଆ ବିରଜାଙ୍କର ପୀଠ ନିକଟରୁ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଆଜି ପୀଠରେ ଅଷ୍ଟମୀ ମଣ୍ଡପରେ ସପ୍ତମୀ ପୂଜା ମାଆଙ୍କର ଚାଲିଛି ସବୁ ପୀଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଆଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି ମଣ୍ଡପରେ ମଧ୍ୟ ସେହିଭଳି ଢଙ୍ଗରେ ପୂଜା ଚାଲିଛି କିନ୍ତୁ ଗୋଟିଏ କଥା ନାହିଁ ଶ୍ରଦ୍ଧାଳୁମାନଙ୍କୁ କରୋନା କଟକଣା ଯୋଗୁଁ ବାରଣ କରାଯାଇଥିବାରୁ ଏବଂ ମଣ୍ଡପରେ ବେଶୀ ଲୋକ ରହିବା ପାଇଁ ବାରଣ କରାଯାଇଥିବାରୁ ମାଆଙ୍କର ନୀତିକାନ୍ତି ଅନୁଯାୟୀ ପୂଜା ଚାଲିଛି କିନ୍ତୁ କୌଣସି ବି ଶ୍ରଦ୍ଧାଳୁଙ୍କୁ ସେ ଭିଡ଼ ଆଉ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ।